ଆଖି ଝଲସା ସାଜସଜା, ଆକର୍ଷଣୀୟ କାରୁକାର୍ଯ୍ୟ, ଥରେ ନଜର ପଡ଼ିଲେ ଫେରିବାକୁ ଟିକେ ସମୟ ଲାଗୁଛି। ସବୁ ବର୍ଷ ଭଳି ଏବର୍ଷ ବି ଟ୍ୱିନ୍ ସିଟିର ବିଭିନ୍ନ ପୂଜା ପେଣ୍ଡାଲରେ ତୋରଣକୁ ନେଇ ପ୍ରତିଯୋଗିତା ଓ ପରୀକ୍ଷା ନିରୀକ୍ଷା। ଇଏ ରାଜଧାନୀର ଚର୍ଚ୍ଚିତ ତଥା ସ୍ୱତନ୍ତ୍ର ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପ। ସବୁବେଳେ ଚିତ୍ତାକର୍ଷକ ସାଜସଜ୍ଜାକୁ ପ୍ରାଧାନ୍ୟ ଦେଉଥିବା ଏବର୍ଷ ପୂଜା ମଣ୍ଡପର ଥିମ୍ ରହିଛି ବାରାଣସୀର ଗଙ୍ଗାଘାଟ। ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ ବେଳେ ଯେଭଳି ଗଙ୍ଗାଘାଟର ଅନୁଭବ ନେବେ, ସେଇଥିପାଇଁ ଚେଷ୍ଟା କରିଛନ୍ତି ଆୟୋଜକ। ଇଏ ଅଯୋଧ୍ୟା ନୁହେଁ, କିନ୍ତୁ ଅବିକଳ ରାମ ମନ୍ଦିରର ଭ୍ରମ ସୃଷ୍ଟି କରୁଥିବା ତୋରଣ ଶହୀଦନଗର ପୂଜା ମଣ୍ଡପର। ଏବର୍ଷ ରାମ ମନ୍ଦିରର ଥିମ୍ ଆଣି ତାକୁ ନିଖୁଣ ଭାବେ ଉପସ୍ଥାପନ କରିଛନ୍ତି ପୂଜା ମଣ୍ଡପ କର୍ତ୍ତୃପକ୍ଷ। ସେହିଭଳି ଦିଲ୍ଲୀର ଐତିହାସିକ ଅକ୍ଷରଧାମ ମନ୍ଦିରର ଡିଜାଇନକୁ ନକଲ କରିଛି ରସୁଲଗଡ଼ ପୂଜା ମଣ୍ଡପ। ଏଠି ତୋରଣ ବାହାରର ଦୃଶ୍ୟ ଯେତିକି ସୁନ୍ଦର, ତାଠୁ ଅଧିକ ଆକର୍ଷଣୀୟ ଭିତରର କାରିଗରୀ। ସେହିଭଳି ବରମୁଣ୍ଡାରେ ରାଜସ୍ଥାନର ଯୋଧପୁର ରାଜପ୍ରସାଦ ଆଉ ବମିଖାଲରେ ମହୀଶୂରର ଲଲିତା ମହଲର ଛାପ ଦେଖିବାକୁ ମିଳିଛି। ବହୁତ ବଢ଼ିଆ ମୂର୍ତ୍ତି ହେଇଛନ୍ତି ଆଉ ଆଉ ଇଏ ତାଙ୍କର ରୂପା ମେଢ଼ ଆଉ ହେଇଛି, ବହୁତ ବଢ଼ିଆ ଦିଶୁଛନ୍ତି ଆଉ ଦେବୀଙ୍କୁ ବହୁତ ଭଲ ଲାଗୁଛି। ବରମୁଣ୍ଡା, ବରମୁଣ୍ଡା ଯାଇଥିଲୁ, ଦୁର୍ଗା ମଣ୍ଡପ, ନୟାପଲ୍ଲୀ ଦୁର୍ଗା ମଣ୍ଡପ, ଶହୀଦନଗର, ଏଇଟା ଫୋର୍ଥ। ପରେ ଆମର ନୟାପଲ୍ଲୀ, ଝାରପଡ଼ା, ରସୁଲଗଡ଼, ଦେନ୍ ପଳାଶୁଣି। ଭୁବନେଶ୍ୱର ତ ମେଢ଼ ଲାଇଟ୍, ହଁ, ଲାଇଟ୍ ବହୁତ ବଢ଼ିଆ ହେଇଛି। ଏଇଟା ବହୁତ ୟୁନିକ୍ ଲାଗୁଛି ମେଢ଼ଟା। ଯେତେ ମେଢ଼ ବୁଲିକି ଆସିଲି, ଏଇଟା ବହୁତ ଡିଫରେଣ୍ଟ, ୟୁନିକ୍ ଲାଗୁଛି। ବାହାର ତୋରଣ ଆମର କରିଛୁ ଗଙ୍ଗାଘାଟ, ବନାରସର ଗଙ୍ଗାଘାଟ, ଯେଉଁଟାକି ସନ୍ଧ୍ୟାବେଳେ ମଧ୍ୟ ଆମର ଲାଇଭ୍ ଆଳତି ମଧ୍ୟ ରଖାଯାଉଛି ଏବଂ ଭିତର ସାଜସଜା ମା ଦୁର୍ଗାଙ୍କର ଯେଉଁ ପୁରୁଣା ମୂର୍ତ୍ତି ଉପରେ ମା ଦୁର୍ଗାଙ୍କର ରଖାଯାଇଛି। ଏପଟେ ଦୁର୍ଗାପୂଜା ପାଇଁ ପ୍ରସିଦ୍ଧ କଟକ ସହରରେ ମାଙ୍କ କମନୀୟ ମୃଣ୍ମୟୀ ମୂର୍ତ୍ତି ସୁନା ଚାନ୍ଦିରେ ଝଟକିବା ସହ ସୁନା ଚାନ୍ଦି ମେଢ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲେ ବି ପୂଜା କମିଟିଗୁଡ଼ିକ ତୋରଣ ସାଜସଜ୍ଜାକୁ ବି ଦେଇଛନ୍ତି ସମାନ ଗୁରୁତ୍ୱ। ଚଳିତ ବର୍ଷ ଖାନନଗର ପୂଜାମଣ୍ଡପ ତୋରଣକୁ ଜମ୍ମୁ ଓ କଶ୍ମୀର ପ୍ରସିଦ୍ଧ ଅମରନାଥ ମନ୍ଦିର ଢାଞ୍ଚାରେ ସଜାଇଛନ୍ତି ଶିଳ୍ପୀ। ଏଠାକୁ ଆସୁଥିବା ଦର୍ଶକେ ଯେଉଁଭଳି ବରଫାବୃତ ଅମରନାଥ ମନ୍ଦିରର ଅନୁଭବ ପାଇପାରିବେ, ସେଥିପାଇଁ ଯଥେଷ୍ଟ ଉଦ୍ୟମ କରିଛନ୍ତି ପୂଜା କମିଟି କର୍ତ୍ତୃପକ୍ଷ। ଏପଟେ ବାଦାମବାଡ଼ିରେ ଏବର୍ଷ ଦେଖିବାକୁ ମିଳିଛି ବାହୁବଲି ଷ୍ଟାଇଲର ତୋରଣ। ତେଲୁଗୁ ମୁଭି ବାହୁବଲି ସେଟ୍ର କ୍ରେଜ୍ ଏଯାଏଁ ଦର୍ଶକଙ୍କ ମନରୁ ଲିଭି ନଥିବାରୁ ତାକୁ ଏଥର ପୂଜା ମଣ୍ଡପରେ ସ୍ଥାନ ଦେଇଛି ବାଦାମବାଡ଼ି ପୂଜା କମିଟି। ଆମେ ଏ ବର୍ଷ ଅମରନାଥ ତୋରଣ କରିଛୁ। ରାତିରେ ସ୍ନୋଫଲ୍ ହେଉଛି, ସେନା